ମୋର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ମୁଁ ଏଇ ଭ୍ଲଗ୍ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଗୋଟେ ମା ହେଲା ପରେ ବହୁତ କିଛି କଥା ଲୋକମାନଙ୍କ ଠାରୁ ଶୁଣିବାକୁ ମିଳେ। ମୁଁ ବେଶୀ କରି କହିବି ୱାର୍କିଂ ଲେଡ଼ିମାନଙ୍କ କଥା। ଯଦି ଆମର ଜବ୍ ସେକ୍ଟରରେ ଷ୍ଟାଫ୍ ମାନେ କୋଅପରେଟିଭ୍ ନଥାନ୍ତି କିମ୍ବା ସପୋର୍ଟିଭ୍ ନଥାନ୍ତି, ତାହେଲେ ଆମକୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଦେଖିବେ, କିଛି ଜଣ ସେଇ ଅଫିସର ଷ୍ଟାଫ୍ ମାନେ ଥାନ୍ତି, ସେମାନେ କେବେ ହେଲେ ବୁଝିପାରନ୍ତିନି ସେଇ ମୁମେଣ୍ଟକୁ। ସେମାନେ ଇଣ୍ଟରନାଲି ହଇରାଣ କରନ୍ତି। କିନ୍ତୁ ସବୁ ଷ୍ଟାଫ୍ ସେଇଭଳି ନଥାନ୍ତି। ସେମାନେ ବହୁତ ହେଲ୍ପଫୁଲ୍ ଥାନ୍ତି। 100%ରୁ 90% ଷ୍ଟାଫ୍ ସେମାନେ ହିଁ ହେଲ୍ପ କରନ୍ତି, ସେମାନେ ସପୋର୍ଟିଭ୍ ଥାନ୍ତି, ସେମାନେ ମଧ୍ୟ କୋଅପରେଟିଭ୍ ଥାନ୍ତି। ଆଉ ଯେଉଁ 10% ରହିଲେ, ସେମାନେ ଟିକେ ହଇରାଣ କରିଦିଅନ୍ତି। ସେ କଥା ତ ସମସ୍ତଙ୍କୁ କହିହେବନି। କେତେଟା ସିଚୁଏସନ୍ରେ ସେୟା ହିଁ ହୁଏ। ଦେଖିବେ, ମୁଁ ବି ଜବ୍ କରିଥିଲି, ମୋ ସିଚୁଏସନ୍ ସେଇ ଟାଇପ୍ର ଥିଲା। ମୋତେ ବହୁତ କଷ୍ଟ ବି ସେତେବେଳେ ହେଇଛି। ମୋର ପ୍ରୋବ୍ଲେମ୍ ଥାଏ, ଯେହେତୁ ମୋର ଗୋଟେ ଛୋଟ ବେବି, ତ ମୁଁ ଟିକେ ହଇରାଣ ହେଇଯାଏ ସେତେବେଳେ। ଟିକେ ଅଫିସ୍ ଟିକେ ଲେଟ୍ରେ ଯାଏ, ଟିକେ ଘରକୁ ଚାଲି ଆସେ, ଲଞ୍ଚ ଟାଇମ୍ରେ ଟିକେ ଖାଇଦେଇ ଚାଲିଯାଏ। ଯଦି କେତେବେଳେ ବି ଟିକେ ଲେଟ୍ ହେଇଯାଇଥିବ, ମୋତେ ବହୁତ କିଛି କଥା ଶୁଣିବାକୁ ପଡ଼େ। ଭାରି ଖରାପ ବି ଲାଗେ। ସେମାନେ କେବେ ବୁଝି ବି ପାରନ୍ତିନି ଯେ ନାଇଁ, ଆକ୍ଚୁଆଲି ଜଣେ କ'ଣ କେବେ ଜାଣି ଶୁଣିକି ଏମିତି କରିବ କି? ନିଶ୍ଚିତ କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ସବୁ ପ୍ରୋବ୍ଲେମ୍ ତ ସମସ୍ତଙ୍କୁ କହି ହୁଏନି। ତେଣୁ ବହୁତ କିଛି କଥା ଶୁଣେ। ମୋତେ ବି ବହୁତ ମାନେ ଖରାପ ଲାଗେ, ଭଲ ଲାଗେନି। ତେଣୁ କିଛି ଜଣ ଏଇ ଟାଇପ୍ର ଥିଲେ। ତ ବେଳେବେଳେ ଭାବେ, ଭଗବାନ, ମୁଁ ଯେମିତି ପ୍ରୋବ୍ଲେମ୍ ଫେସ୍ କରୁଛି, ସେମାନଙ୍କୁ ସେମିତି ପ୍ରୋବ୍ଲେମ୍ ଆସୁ, ଯାହାକି ସେମାନେ ବୁଝିପାରିବେ ଯେ ହଁ, ଆକ୍ଚୁଆଲି ଜିନିଷଟା କ'ଣ। ପୁଣି ବେଳେବେଳେ ଭାବେ, ନାଇଁ, ମୁଁ ତ ଏତେ କଷ୍ଟ ପାଉଛି କି ଏତେ କଷ୍ଟ ପାଇଛି, ସେମାନେ ଏତେ କଷ୍ଟ ନ ପାଆନ୍ତୁ, ତାଠୁ ବେଷ୍ଟରେ ରୁହନ୍ତୁ। କିନ୍ତୁ ଯଦି ଦେଖନ୍ତୁ, ଯଦି ସେମାନେ ସେଇ ଟାଇପ୍ର ପ୍ରୋବ୍ଲେମ୍ରେ ଫେସ୍ ନ କରିବେ ନା କି ପ୍ରୋବ୍ଲେମ୍ରେ ନ ପଡ଼ିବେ, ସେମାନେ କେବେ ହେଲେ ବୁଝିପାରିବେନି ଯେ ଆକ୍ଚୁଆଲି ଜଣଙ୍କର ପ୍ରୋବ୍ଲେମ୍ଟା କ'ଣ ଥିଲା। ତେଣୁ ଏତେ ସବୁ କଥା କହିବାର ମାନେ ହେଲା ମୋର, ଯେକୌଣସି ୱାର୍କିଂ ଲେଡ଼ି ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାହାକୁ ବି କିଛି ନ କହି ନିଜ ପାଇଁ ଯାହା ଠିକ୍ ଭାବୁଛନ୍ତି, ସେଇଟା ହିଁ କରନ୍ତୁ। ସବୁଠୁ ଭଲ ହେବ ଆପଣଙ୍କ ପାଇଁ।